ସମସ୍ତଙ୍କୁ ମୋର ନମସ୍କାର। ଆଜି କରୋନାର କିଛି ଗୁପ୍ତ ରହସ୍ୟ ବିଷୟରେ ଆପଣଙ୍କୁ କହୁଛି। କରୋନା ହେଉଛି ଏକ ଆନ୍ତର୍ଜାତୀୟ ଷଡ଼ଯନ୍ତ୍ର। 2015ରେ ବିଲ୍ ଗେଟ୍ସ କହିଥିଲେ ଯେ ଆଗାମୀ ଅଧ୍ୟାୟରେ ଯେଉଁ ଯୁଦ୍ଧ ହେବ, ସେଥିରେ କୌଣସି ପରମାଣୁ ବୋମା କିମ୍ବା ଅସ୍ତ୍ର ଲାଗିବ ନାହିଁ। ଗୋଟିଏ ଭାଇରସର ସହିତ ସମସ୍ତେ ଯୁଦ୍ଧ କରିବେ। ଏଇ 2015ରେ ଯେଉଁ ଭାଇରସ କଥା କହୁଥିଲେ, କରୋନାର ନାଁ ବି ନେଇଥିଲେ। ତ ଆପଣମାନେ କୁହନ୍ତୁ, ଯଦି 2020ରେ କରୋନା ଆସିବାର ଥିଲା, ତ 2015ରେ ୟୁଏସ୍ରେ ଯେଉଁ ମିଟିଂ ହେଲା, ବିଲ୍ ଗେଟ୍ସ ଯିଏ ବିଶ୍ୱର ସବୁଠାରୁ ଧନୀ, ସେ କେମିତି ଜାଣିପାରିଲେ ଯାହାକୁ କରୋନା ଆସୁଛି? ଆଉ ଗୋଟେ କଥା ହେଉଛି ଯେ ଆପଣମାନେ ଚାହିଁଲେ ବି ଦେଖିପାରିବେ। ୟୁଟ୍ୟୁବରେ ବିଲ୍ ଗେଟ୍ସର ସ୍ପିଚ୍ ମାରିଦେଲେ ଆପଣ ଜାଣିପାରିବେ, ଦେଖିପାରିବେ। ଥରେ ଦେଖନ୍ତୁ, ସତ ଜାଣିପାରିବେ। ତା ସହିତ ଆଉ ଅଧିକ ଜାଣିବା ପାଇଁ ଚାହିଁଲେ ID 2020 ଗୁଗୁଲରେ ସର୍ଚ୍ଚ କରିକି ଆପଣ ପଢ଼ିପାରିବେ। ଯେତେ ସବୁ କନସ୍ପିରେସି ଥିଓରି ଅଛି, pizza gate scandal, new world order, ଏସବୁ କନସ୍ପିରେସି ଥିଓରି ଆପଣ ପଢ଼ିପାରିବେ ଆଉ ଜାଣିପାରିବେ ଯେ ବର୍ତ୍ତମାନ ଏଇଟା କରୋନାକୁ ନେଇ କେତେ ବଡ଼ ଷଡ଼ଯନ୍ତ୍ର କରାଯାଇଛି। ସେ କେବଳ ଭାରତକୁ ନୁହେଁ, ସାରା ବିଶ୍ୱକୁ ଗୋଲାମୀ କରିବା ପାଇଁ ଚାହୁଁଛନ୍ତି। ଶେଷରେ ଡବ୍ଲ୍ୟୁଏଚ୍ଓକୁ କିଣିଛନ୍ତି। ଆମର ଯିଏ ଅଛନ୍ତି ଭାରତର ହର୍ଷବର୍ଦ୍ଧନ ଯିଏ ଅଛନ୍ତି, ତାକୁ ବି କିଣି ଦେଇଛନ୍ତି। ଏମିତି ଅନେକ ରାଷ୍ଟ୍ରକୁ କିଣି ଦେଇଛନ୍ତି ଆଉ ସମସ୍ତଙ୍କୁ ନିଜର ଗୋଲାମୀ ବନାଇବା ପାଇଁ ଏସବୁ ଷଡ଼ଯନ୍ତ୍ର କରୁଛନ୍ତି। ଏବେ ଆପଣମାନେ କୁହନ୍ତୁ, ଏତେ ଲୋକ ମରୁଛନ୍ତି କାହିଁକି? ନିହାତି ମନରେ ଆସୁଥିବ। କିନ୍ତୁ ମୁଁ ଏମିତି କିଛି ଡକ୍ଟରଙ୍କୁ କହିବି, ତାଙ୍କ ନାଁ କହିବି ଯେ ଆପଣମାନେ ତାଙ୍କର ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ ଏଇଟା ପୁରା ଷଡ଼ଯନ୍ତ୍ର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେତେବେଳେ କହୁଛି ମହାମାରୀ, ଏଯାଏଁ ତଥ୍ୟ ଦେଇନି ସେ, ଗୋଟେ କହିଛି ଯେ ଏଇଟା ହେଉଛି ମହାମାରୀ। ୱୁହାନ ସହରରୁ ବାହାରିଲା ଆଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିଦେଲା, ଇଏ ହେଉଛି ଏକ ମହାମାରୀ। ଆଉ ସବୁ ମଧ୍ୟ ସମସ୍ତେ ଆଖି ବନ୍ଦ କରି ତାକୁ ଗ୍ରହଣ କରିନେଲେ, ଯେହେତୁ ଏତେ ବଡ଼ ମହାମାରୀ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗ୍ରହଣ କରୁଛି। କିନ୍ତୁ ମୁଁ ଦୁଇ କିଛି ଡାକ୍ତରଙ୍କ ନାଁ କହିବି। ଏକରେ ବିଶ୍ୱରୂପ ରୟ ଚୌଧୁରୀ, ଦ୍ୱିତୀୟରେ ହେଉଛି ଡକ୍ଟର ତରୁଣ କୋଠାରୀ, ଅମର ସିଂ ଆଜାଦ। ଏମିତି ଅନେକ ଡାକ୍ତର ଅଛନ୍ତି ଯିଏକି ଜାନୁଆରୀ ମାସରୁ କରୋନାର ପର୍ଦ୍ଦାଫାଶ କରୁଛନ୍ତି ଯେ କରୋନା ସେମିତି କିଛି ବଡ଼ ମହାମାରୀ ନୁହେଁ, ଇଏ ହେଉଛି ଗୋଟେ ସାଧାରଣ ଫ୍ଲୁ ଭାଇରସ। ଆପଣମାନେ ସଚେତନ ହୁଅନ୍ତୁ। ଏହା ହେଉଛି ଏକ ଆନ୍ତର୍ଜାତୀୟ ଷଡ଼ଯନ୍ତ୍ର। ଆମ ଭାରତକୁ ଗୋଲାମୀ କିମ୍ବା ଅନ୍ୟ ଦେଶକୁ ଗୋଲାମୀ କରିବା ପାଇଁ ଆମେରିକା ସ୍ତରରେ ଷଡ଼ଯନ୍ତ୍ର କରାହେଇଛି। କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି ଆଉ ତାଙ୍କର ଅନେକ ଭିଡ଼ିଓ ଡିଲିଟ୍ ହେଇଯାଉଛି। ତ ମୋର ଏଠି କହିବାର କଥା ହେଲା ଯେ କେତେ ଦିନ ପର୍ଯ୍ୟନ୍ତ ଚୁପଚାପ ହେଇକି ରହିବେ? ପୂର୍ବେ ତ ଇଂରେଜମାନଙ୍କର ଗୋଲାମୀ ହେଇ ହେଇ ଭାରତ ଥିଲା, ଏବେ ପୁଣି ଆମେରିକା ସରକାର ବି ଗୋଲାମୀ ହେଇଯିବ। ତେଣୁକରି ଏବେ ତ ଟିକେ ସଚେତନ ହୁଅନ୍ତୁ ଆଉ ସତଟାକୁ ଜାଣନ୍ତୁ। ତାହେଲେ ସତ ଜାଣିପାରିବେ, ଦେଶକୁ ବଞ୍ଚେଇ ପାରିବେ। ଯଦି ସତ କ'ଣ ନ ଜାଣିପାରିବେ, ଦେଶକୁ ବଞ୍ଚେଇ ପାରିବେ ନାହିଁ। ଦେଶ ଧୀରେ ଧୀରେ ଗୋଲାମୀ ଆଡ଼କୁ ଗଲାଣି। ଆଉ ଏଇ ଯେଉଁ ଲକଡାଉନ ଚାଲିଛି, ଏସବୁ ବହୁତ ବଡ଼ ଷଡ଼ଯନ୍ତ୍ର। ଲୋକମାନଙ୍କୁ ଯେପରି ରାଷ୍ଟ୍ରର କୌଣସି ସତ ବିଷୟରେ ନ ଜାଣିବେ ଆଉ ପର୍ଦ୍ଦାଫାଶ ବିଷୟରେ ନ ଜାଣିବେ, ସେଇଥିପାଇଁ ସବୁ ଲକଡାଉନ କରିଦେଉଛନ୍ତି ସରକାର। ତ ମୋର ଏତିକି ଅନୁରୋଧ, ଆପଣମାନେ ସଚେତନ ହୁଅନ୍ତୁ ଆଉ ଦେଶକୁ ବଞ୍ଚାନ୍ତୁ। ଆଉ ଗୋଟେ କଥା ହେଉଛି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଅଧିକ ଏଇ ବିଷୟରେ, ତ ଦୟା କରିକି ଡକ୍ଟର ବିଶ୍ୱରୂପ ରୟ ଚୌଧୁରୀ, ଡକ୍ଟର ତରୁଣ କୋଠାରୀ, ଡକ୍ଟର ଅମର ସିଂ ଆଜାଦ, ଏମାନେ ହେଉଛନ୍ତି ବହୁତ ବଡ଼ ବଡ଼ ସ୍ପେଶାଲିଷ୍ଟ ଡକ୍ଟର। ତାଙ୍କର ସ୍ପିଚ୍ ୟୁଟ୍ୟୁବରେ ଅଛି, ଆପଣ ଖୋଲିକି ଦେଖନ୍ତୁ ଆଉ ଅନ୍ୟକୁ ଜଣାନ୍ତୁ। କେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ଗୋଲାମୀର ଶିକାର ହେଉଥିବା? ନିଜେ ସଚେତନ ହୁଅନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରାନ୍ତୁ, ତାହେଲେ ଯାଇ ଦେଶକୁ ବଞ୍ଚେଇ ପାରିବା। ନହେଲେ ଦେଶକୁ ବଞ୍ଚେଇବା ସହଜ କଥା ନୁହଁ। ରଖୁଛି, ଧନ୍ୟବାଦ।